ଓମିକ୍ରନ ଯେଉଁପରି ଭାବରେ ଦିନକୁ ଦିନ ବଢି ଚାଲିଛି ନା, ଆଗାମୀ ଦିନରେ ବହୁତ କିଛି ଅସୁବିଧା ହେବାକୁ ଯାଉଛି। ଆପଣମାନେ ଦେଖନ୍ତୁ ଯେ ପୂର୍ବ କୋଭିଡ ପରି ଏବେ ସବୁ ଧୀରେ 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 ବହୁତ ବହୁତ ବଢି ବଢିକା ଯାଉଛି। ତେଣୁ ବର୍ତ୍ତମାନ ସଚେତନ ହେବା ପାଇଁ ପୁଣି ଆଉ ଥରେ ଆମକୁ ସଚେତନ ହେବା ପାଇଁ ସମୟ ଆସି ପହଞ୍ଚି ଗଲାଣି। ତ ଆମେ ନିଶ୍ଚିନ୍ତ ଭାବରେ ସଚେତନ ହେବା ଏବଂ ସଚେତନ ହୋଇକି ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା, କାହିଁକିନା ସଚେତନ ନ ହେବା ବିଶେଷ କରି ମାସ୍କ ଉପରେ ଗୁରୁତ୍ୱ ଦିଆଯାଉଛି। ମାସ୍କ ଯେତେ ଆପଣ ପିନ୍ଧିବେ ଦିନକୁ ଦିନ ଦିନକୁ ଦିନ ଲୋକମାନଙ୍କର ଭିତରେ ଗୋଟେ ଏମିତି ମନରେ ଭାବନା ଚାଲି ଆସିଲାଣି କଣ ମାସ୍କ ଲଗେଇବା କଣ ହେଇଯାଉଛି। ତ ଏହିପରି ଭାବରେ ବର୍ତ୍ତମାନ ଚାଲିଛି। ତେଣୁ ମୁଁ ଆଶା କରୁଛି ଆଜିର ଏଇ ଭିଡିଓରେ ମୁଁ ଆପଣମାନଙ୍କ ପାଇଁ ଏଡୁଟେକ୍ଟିଭ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଗୋଟେ ସଚେତନତା ଭିଡିଓ କରିବା ପାଇଁ ଯାଉଛି ଚିତ୍ରିତ ଉପସ୍ଥାପନା ମାଧ୍ୟମରେ। ଏବଂ ଏହି ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ମୁଁ ଆପଣଙ୍କୁ କହିବି ଯେ ଫେସ୍ ମାସ୍କକୁ ମ୍ୟାନେଜ୍ କେମିତି କରିବା ଏବଂ ତାର ବ୍ୟବହାର କେମିତି କରିବା, ସେସବୁ ବିଷୟରେ ଆଜିର ଏଇ ଭିଡିଓରେ ଆଲୋଚନା କରାଯିବ। ଯଦି ଭଲ ଲାଗୁଛି ଭିଡିଓଟି ଆପଣମାନେ ନିଶ୍ଚିତ ଭାବରେ ସେୟାର କରନ୍ତୁ ଅନ୍ୟମାନଙ୍କୁ, ଅନ୍ୟମାନଙ୍କ ପାଇଁ ମଧ୍ୟ ଏଇଟା ଉପାଦେୟୀ ହେବ। ତ ଆସନ୍ତୁ ଦେଖିବା ଯେ ଫେସ୍ ମାସ୍କ ମ୍ୟାନେଜମେଣ୍ଟ କ'ଣ। ଫେସ୍ ମାସ୍କ ମ୍ୟାନେଜମେଣ୍ଟ କିଛି ନୁହେଁ, ଆମେ ସମସ୍ତେ ଜାଣିଛେ, ନୋଇଂ ଆପ୍ରୋପ୍ରିଏଟ୍ ୱେ ଟୁ ୱେୟାର ଟୁ ଟେକ୍ ଅଫ୍ ଟୁ କ୍ଲିନ୍ ଆଣ୍ଡ ଟୁ ଷ୍ଟୋର୍ ଫେସ୍ ମାସ୍କ ଆର୍ କ୍ରିଟିକାଲ। ତ ଆମେ ସଠିକ୍ ଭାବରେ ନିୟମ ଗୁଡ଼ିକ ଜାଣିବା ଯେ କେମିତି ଆମେ ପିନ୍ଧିବା, ପିନ୍ଧିଲା ବେଳେ ଆମେ ବାଟରେ ଯାଉଛେ ପିନ୍ଧିଲା ବେଳେ କେମିତି କାଢ଼ିବା ସେଟା ଗୋଟେ କଥା, ଯେତେବେଳେ ଆମେ ଯାଉଛେ ତାକୁ ସଫା କରିବା କେମିତି, ଷ୍ଟୋର୍ କରିବା କେମିତି, ଏଇସବୁ ଜିନିଷ ବିଷୟରେ ଏଇ ଭିଡ଼ିଓରେ ଆସୁଛି। ତ ୟୁଜିଂ ଫେସ୍ ମାସ୍କ ଇନକରେକ୍ଟଲି ମେ ହାମ୍ପର ଇଟ୍ସ ଇଫେକ୍ଟିଭନେସ୍ ଇନ୍ ରିଡ୍ୟୁସିଂ ଦ ରିସ୍କ ଅଫ୍ ଭାଇରସ୍ ଟ୍ରାନ୍ସମିସନ। ତେଣୁ ଭାଇରସ୍ ଟ୍ରାନ୍ସମିସନରୁ ବଞ୍ଚିବା ପାଇଁ ଆମକୁ ସଠିକ୍ ଭାବରେ ମାସ୍କ ପିନ୍ଧିବା ଦରକାର। ଯଦି ଦେଖନ୍ତୁ ଆପଣ ଲକ୍ଷ୍ୟ କରୁଥିବେ ଚିତ୍ରିତ ଉପସ୍ଥାପନାରେ ମୁଁ ଆପଣଙ୍କୁ ଦେଖୁଛି ଗୋଟେ ଝିଅଟି ଚିତ୍ରରେ ପିନ୍ଧିଛି ମାସ୍କ ପରଫେକ୍ଟଲି, ପୁରା ଯେମିତି ମାସ୍କ ପିନ୍ଧା ହେଇଛି। ଖାଲି ସେତିକି ନୁହେଁ, ଏଇଟା ହେଉଛି ପ୍ରପର ୱେ। ଆପଣ ଯଦି ଲକ୍ଷ୍ୟ କରିବେ ତ ପ୍ରପର ୱେ କେମିତି ହେବା ଦରକାର, ଆମେ ଚାରୋଟି ଷ୍ଟେପ୍ରେ ଆଲୋଚନା କରିବା। ଦେଖନ୍ତୁ ତ ଆମେ ମାସ୍କ ତ ଭଲ ଭାବରେ ପିନ୍ଧିଦେଲେ ତାର ବ୍ୟବହାର ପୁଣି କରିବା ଦରକାର ନା ନାହିଁ। ତେଣୁ ଷ୍ଟେପ୍ ୱାନ୍ ଆମେ କହୁଛେ ଯେ ୱାଶ୍ ହ୍ୟାଣ୍ଡସ୍ ୱିଥ୍ ସୋପ୍ ଆଣ୍ଡ ୱାଟର ଅର୍ ସାନିଟାଇଜ୍ ହ୍ୟାଣ୍ଡସ୍ ୱିଥ୍ ଆଲକୋହଲ ବିଫୋର୍ ୱେୟାରିଂ ଫେସ୍ ମାସ୍କ। ଯେତେବେଳେ ଆପଣ ଫେସ୍ ମାସ୍କକୁ ପିନ୍ଧୁଛନ୍ତି ମଧ୍ୟ ସେ ସମୟରେ ମଧ୍ୟ ଆପଣ ସାବୁନରେ ହାତ ଧୋଇବେ, ପାଣିରେ ହାତ ଧୋଇବେ, ସାନିଟାଇଜରରେ ହାତ ଧୋଇବେ, ଆଲକୋହଲରେ ହାତ ଧୋଇବେ। ତାପରେ ଡୁ ନଟ୍ ଟଚ୍ ଦ ଫେସ୍ ମାସ୍କ ୱାଇଲ୍ ୟୁଜିଂ ଇଟ୍। ଆମର ଗୋଟେ ଅଭ୍ୟାସ ଦେଖନ୍ତୁ, ସବୁବେଳେ ପିନ୍ଧିଲା ବେଳେ ମୁହଁରୁ ହାତ କାଢ଼ିଦେବା, ପୁଣି ଲଗେଇଦେବା, ଟ୍ୟୁବ୍ ବ୍ୟାଗକୁ ନେଇ ଆସିବା, ଏମିତି କରୁଛ ନା ନାହିଁ? ସୋ ଏମିତି କରିବା ଦରକାର ନାହିଁ, ଏମିତି କଲେ ଠିକ୍ ନୁହେଁ। ତ ଷ୍ଟେପ୍ ଥ୍ରୀ କହୁଛି ଏନସିଓର ଦ ନୋଜ୍ ମାଉଥ୍ ଆଣ୍ଡ ଚିନ୍ ଆର୍ ଫୁଲି କଭର୍ଡ଼। ଫୁଲି କଭର୍ଡ଼ ହେଇଥିବା ଦରକାର ଆମର ଗାଲ, ଆମର ମୁହଁ, ନାକ, ଏସବୁ ବନ୍ଦ ହେବା ଦରକାର। ନେଭର୍ ସେୟାର ଫେସ୍ ମାସ୍କ ୱିଥ୍ ଏନିୱାନ୍, କାହା ସହିତ ସେୟାର ମଧ୍ୟ କରିବାର ନାହିଁ। ଯଦି ଆମେ କାହା ସହିତ ସେୟାର କରୁଛେ ସେ ମଧ୍ୟ ଏତେ ଠିକ୍ ନୁହେଁ, ତେଣୁ ଆମକୁ ଯତ୍ନବାନ ହେବାକୁ ପଡ଼ିବ। ଦେଖନ୍ତୁ ପ୍ରପର୍ ୱେରେ ଯେତେବେଳେ ଆମେ ପିନ୍ଧୁଛେ, ମାସ୍କ ଲଗେଇଦେଲା ମାନେ ଆମେ ପକେଟରେ ହାତ ପୁରେଇ ରହିବା, ଯେମିତିକି ଆଉ ବାରମ୍ବାର ହାତକୁ ନେଇକି ପୁଣି କାଢ଼ିକି ପୁଣି ଇଏ କରି ଏମିତି କରିବେ। ଚିତ୍ର ମାଧ୍ୟମରେ ଆପଣ ଦେଖିପାରୁଥିବେ ଏ ଯେମିତି ଲେଖିଛନ୍ତି ଏମିତି କରିଛନ୍ତି ଜଷ୍ଟ। ତାପରେ କ୍ଲିନିଂ କରିବା, ମାସ୍କ ତ ଆମେ ପିନ୍ଧିଦେଲେ, ହାତ ଲଗେଇନେ ବୋଲି କହିଦେଲେ, କିନ୍ତୁ କେମିତି କ୍ଲିନ୍ କରିବା, ହେଲା କି ରିୟୁଜ୍ କରିବା, ରିୟୁଜେବୁଲ ମାସ୍କକୁ କେମିତି କ୍ଲିନିଂ କରିବା ସେ ବିଷୟରେ ଆସନ୍ତୁ ଟିକେ ଜାଣିବା। ତ ପ୍ରଥମେ ଷ୍ଟେପ୍ ହେଲା ୱାଶ୍ ୟୋର ରିୟୁଜେବୁଲ ମାସ୍କ ଇନ୍ ବିଟୱିନ୍ ୟୁଜ୍ ହଟ୍ ୱାଟର ଫର୍ ନ୍ୟାଚୁରାଲ ମେଟେରିଆଲ୍ସ ସଚ୍ କଟନ୍। ୱାଶ୍ ୟୋର ରିୟୁଜ୍ ମାସ୍କ ଇନ୍ ବିଟୱିନ୍ ୟୁଜ୍ ହଟ୍ ୱାଟର, ତ ଗରମ ପାଣି ବ୍ୟବହାର କରିବା ଦରକାର। ୟୁଜ୍ ରେଗୁଲାର ଲଣ୍ଡ୍ରି ଡିଟର୍ଜେଣ୍ଟ, ମାନେ ଠିକ୍ ଭାବରେ ସର୍ଫ ଡିଟର୍ଜେଣ୍ଟଟା ଠିକ୍ ହେବା ଦରକାର। ଷ୍ଟେପ୍ ଥ୍ରୀରେ ଡ୍ରାଏ କମ୍ପ୍ଲିଟଲି ଅନ୍ ହଟ୍ ସେଟିଂ। ତାପରେ ଆମେ ଆଇରନ୍ କରିବା ଦରକାର, ଏହିପରି ଭାବରେ ଆମେ କରିବା ଦରକାର। ତାପରେ ଷ୍ଟୋର୍ ବି କେମିତି କରିବା, ଯେଉଁ ରିୟୁଜ୍ କରୁଛେ ଆମେ ତାକୁ ପ୍ରପର୍ ଷ୍ଟୋର୍ କରୁଛେ କି, ଯେଉଁଦିନ ସେଠି ଧୋଇଦେଉଛେ, ଯେଉଁଦିନ ନେଇଯାଉଛେ, ଧୂଳି ଲାଗିଥିବ, ଗୋଟେ ମାସ୍କ ଛାତ୍ର ପିନ୍ଧିବା, ଏସବୁ ଜିନିଷ କ'ଣ ଠିକ୍ ହେଉଛି କି? ତେଣୁ ତାକୁ ଆମେ କରିବା ପାଇଁ ଫୋଲ୍ଡ ଦ ରିୟୁଜେବୁଲ ମାସ୍କ ଇନୱାର୍ଡସ୍, ମାନେ ଆପଣଙ୍କ ଯେଉଁ ପଟଟା ମୁହଁ ପଟ ରହୁଛି ସେଇପଟ ମୁହଁ ଆଡ଼କୁ ହିଁ ବାନ୍ଧିକି ରଖିବାର ଅଛି। ଷ୍ଟେପ୍ ଟୁ ଷ୍ଟେପ୍ ଡ୍ରାଏ ପ୍ଲେସ୍ରେ ରଖିବାର ଅଛି, ପୁରା ଭଲ ଜାଗାରେ। ଆଉ ଇଫ୍ ଷ୍ଟୋରିଂ ଇନସାଇଡ୍ ଏ ପ୍ଲାଷ୍ଟିକ୍ ବ୍ୟାଗ୍ ଯଦି ଆପଣ ବ୍ୟବହାର କରୁଛନ୍ତି, ୟୁଜ୍ ଡେସିକେଟେଡ୍ ଜେଲ୍ ଟୁ ଆବଜର୍ଭ ମଏଶ୍ଚର
ଆଣ୍ଡ ଟୁ କିପ୍ ଦ ଫେସ୍ ମାସ୍କ ଡ୍ରାଏ। ନିଶ୍ଚିନ୍ତ ଭାବରେ ସେ ଉପରେ ଧ୍ୟାନ ଦେବା ଦରକାର। ତାପରେ ଆପଣ ଏକ୍ସଟ୍ରା ବ୍ୟାଗ୍ ମଧ୍ୟ ନେଇପାରିବେ ଫେସ୍ ମାସ୍କ ନେବା ପାଇଁ, ଫିଲ୍ଟର ୱିଥ ବ୍ରିଙ୍ଗ ଏକ୍ସଟ୍ରା ଫେସ୍ ମାସ୍କ ଆଣ୍ଡ ଫିଲ୍ଟର୍ସ ୱିଥ୍ ୟୁ ଆଣ୍ଡ ପ୍ଲେସ୍ ଦେମ୍ ଇନ୍ ସାଇଡ୍ ଏ ସିଲ୍ଡ ବ୍ୟାଗ୍, ପୁରା ଏୟାରଟାଇଟ୍ ବ୍ୟାଗ୍ରେ ଆପଣ ରଖିଲେ ଭଲ। କାହିଁକିନା ଜୀବାଣୁ କେଉଁ ପଟେ ବାହାରୁଛି, କେଉଁ ପଟେ ଆସୁଛି, ନା କୁଆଡ଼େ କେତେବେଳେ ଯାଉଛି, ଆମେ କେତେ ବି କଣ୍ଟ୍ରୋଲ କରିବା, ତ ଏସବୁ ଜିନିଷକୁ ଆଭଏଡ୍ କରିବା ପାଇଁ ଆମେ ଚେଷ୍ଟିତ ହେବା। ଏବଂ ସ୍ପେଶାଲି କହିବାକୁ ଗଲେ ହାଭିଂ ସେପାରେଟ୍ ବ୍ୟାଗ୍ସ ଫର୍ ୟୁଜ୍ ଅର୍ ଅନ୍ୟୁଜ୍ ବ୍ୟାଗ୍ସକୁ ଆମେ ଅଲଗା ଅଲଗା ରଖିବା। ଲେବଲ୍ ଦ ବ୍ୟାଗ୍ସ, ଆଭଏଡ୍ ଟୁ ଏନି କନଫ୍ୟୁଜନ୍, ନ ହେବା ଯେ କେଉଁ ବ୍ୟାଗ୍ରେ ମୁଁ ଭଲଟା ରଖିଛି, କେଉଁ ବ୍ୟାଗ୍ରେ ଖରାପ ରଖିଛି, ଧୁଆଟା କେଉଁଟା, ସଫାଟା କେଉଁଟା, ଏଇଟା ଦେଖିନି। ତେଣୁ ଏସବୁ ଜିନିଷ ଉପରେ ଗୁରୁତ୍ୱ ଦେବା ଏବଂ ଅଲୱେଜ୍ ୱାଶ୍ ୟୁର୍ ୟୁଜେବୁଲ୍ ଫେସ୍ ମାସ୍କ ଇନ୍ ବିଟୱିନ୍ ୟୁଜ୍ ୟୁଜ୍ ଭିତରେ ଆମେ ନିଶ୍ଚିନ୍ତ ବ୍ୟବହାର କରୁ। ଇଏ ଗୋଟେ ଥିଲା ଆପଣମାନଙ୍କ ପାଇଁ ଗୋଟେ ସଚେତନତା, ଗୋଟେ ମାସ୍କ ବ୍ୟବହାର ଏବଂ ମାସ୍କ କିପରି ଭାବରେ ପିନ୍ଧିବା ସେସବୁ ବିଷୟରେ ଭିଡ଼ିଓଟି ଥିଲା। ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରିବେ, ଏହାଦ୍ୱାରା ମୋର ମନୋବଳ ବୃଦ୍ଧି ହେବ। ଧନ୍ୟବାଦ।